ଆଜି ଏକା ଏକା ହୋଇ ବୁଲୁଛନ୍ତି, ସେଦିନ 2024 ସାଧାରଣ ନିର୍ବାଚନରେ ଡାଇଲଗ୍ ମାଷ୍ଟର ପ୍ରଦୀପ ପାଣିଗ୍ରାହୀ। ତାଙ୍କ ଡାଇଲଗ୍ ଥିଲା ଲେଖା ଛିଡ଼ିଯିବ। ଆଜି ପ୍ରଦୀପ ପାଣିଗ୍ରାହୀ ଏକା ଏକା ଅଞ୍ଚଳ ବୁଲୁଛନ୍ତି। ସାଙ୍ଗରେ ନାହାନ୍ତି ଦଳୀୟ ବିଧାୟକ କି ମନ୍ତ୍ରୀ। ନିଜର ପୁରୁଣା ସମର୍ଥକଙ୍କୁ ଧରି ବୁଲୁଛନ୍ତି ପ୍ରଦୀପ। ଭୁବନେଶ୍ୱରରେ ବି ଦିଶୁନାହାନ୍ତି ପ୍ରଦୀପ। ଗଞ୍ଜାମରେ ଖାପଛଡ଼ା ଖାପଛଡ଼ା ହେଇ ବୁଲୁଛନ୍ତି ପ୍ରଦୀପ। କାହିଁକି ସାଥ୍ ଦେଉନାହିଁ ଦଳ? ବାଛୁଆରୀ ହୋଇଗଲେ କି ପ୍ରଦୀପ? ନା, ତାଙ୍କୁ କାହାର ସହଯୋଗ ଦରକାର ନାହିଁ। ଏକା ଏକା ସେ ନିଜ ଏରିଆକୁ ରଖିପାରିବେ ତ? ସେ ଗଞ୍ଜାମ ଟାଇଗର ବୋଲି ତାଙ୍କ ସମର୍ଥକ କୁହନ୍ତି। ଟାଇଗର ଏକା ବୁଲେ ଆଉ ଏକା ଶିକାର କରେ। ଏମିତି ଅନେକ ପ୍ରଶ୍ନ ଥିଲେ ମଧ୍ୟ ପ୍ରଦୀପଙ୍କ ପତିଆରା ବିଜେପିରେ ଯେ କମ୍ ଅଛି, ତାହା କାହାକୁ ଅଛପା ନାହିଁ। ହଁ, ଆମେ ଏଠି କହୁଛୁ ବ୍ରହ୍ମପୁର ଏମ୍ପି ଡାକ୍ତର ପ୍ରଦୀପ ପାଣିଗ୍ରାହୀଙ୍କ କଥା। ଟିକେ ଫେରିବା ନିର୍ବାଚନର ପୂର୍ବର ସ୍ଥିତିକୁ। ସେତେବେଳେ କି ଦର୍ପ ଥିଲା ତାଙ୍କର! ଲେଖା ଛିଡ଼ିବ ବୋଲି କହି କହି ଭେଳେଇ ହେଉଥିଲେ ସେ। ବିଜେପିକୁ ଗଞ୍ଜାମରେ ଚଳଚଞ୍ଚଳ କରିଦେଇଥିଲେ। ବିଜେଡି ଶିବିର ତ୍ରାହି ତ୍ରାହି ଡାକୁଥିଲା। ସେ ସମୟରେ ପ୍ରଦୀପ ଏମିତି ହାୱା କଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାତ୍ୟା ପୂରା ବିଜେଡିକୁ ଧୋଇଦେଲା। ପୂରା ସଫଳ ହେଲେ ପ୍ରଦୀପ। ସମସ୍ତେ ଭାବିଲେ ପ୍ରଦୀପଙ୍କ ପତିଆରା ରହିବ, ହେଲେ ସବୁ ଫସର ଫାଟିଗଲା। ଏବେ ପ୍ରଦୀପ ପୂରା କୋଣଠସା।